କ୍ଷୀରରୁ କେମିତି କ୍ରିମ୍ ବାହାର କରିବା ଆଉ ଅତି ସହଜ ଉପାୟରେ ଏଇ କ୍ରିମ୍ରୁ ଘିଅ କେମିତି ବାହାର କରିବା ଏସବୁ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଦେଖେଇବି। ଯଦି ଆପଣ ଘରେ ଏମିତି ଘିଅ ବନେଇବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ। ଆପଣ ବି ଅତି ସହଜରେ କ୍ରିମ୍ରୁ ଘିଅ ଏମିତି ବାହାର କରିପାରିବେ। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ମଧୁସ୍ମିତା କିଚେନ୍କୁ। ଆଜି ମୁଁ ଏଇ ଗୁଆ ଘିଅ ପ୍ରସ୍ତୁତ କରିକି ଦେଖେଇବି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ ଏ ଘିଅ କେମିତି ବାହାର କରୁଛି। ଏଇଠି ଦେଖନ୍ତୁ, ମୁଁ 1.5 ଲିଟର କ୍ଷୀର ନେଇଛି ଆଉ ତାକୁ 20-25 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫୁଟେଇ ନେଇଛି। ତାପରେ ତାକୁ ଥଣ୍ଡା କରିଦେଇଛି। ଘୋଡ଼େ କ୍ଷୀର ଫୁଟିଗଲା ପରେ ଆପଣ ଏମିତି ଗୋଟେ ପ୍ଲେଟ୍କୁ ଘୋରେଇବେନି। ଘୋରେଇବା ଦ୍ୱାରା କ'ଣ ହେବ ନା, ଝାଳେଇକି ତା'ର ପାଣି ବାହାରିକି କ୍ରିମ୍ ପଡ଼ିବନି। ତେଣୁ ଏମିତି ଗୋଟେ ଜାଲିଟେ ଘୋରେଇଦେବେ, ଯେକୌଣସି ଜାଲି ଆପଣଙ୍କ ପାଖରେ ଥିବ ଏମିତି ଗୋଟେ ଜାଲିଟେ ଆପଣ ଘୋରେଇଦେବେ। ୟା ଘୋରେ ଜାଲି ଘୋରେଇବା ଦ୍ୱାରା ଆମର କ୍ରିମ୍ ଭଲସେ ପଡ଼ିଥାଏ। ତାପରେ ଆମେ ସେ କ୍ରିମ୍କୁ ଗୋଟେ ଚାମଚ ସାହାଯ୍ୟରେ ବାହାର କରିନେବା ଚାରିପଟରୁ। ଏଇ କ୍ରିମ୍କୁ ବାହାର କରି ଗୋଟେ ଜାଗାରେ ଆପଣ ଷ୍ଟୋର୍ କରିକି ଫ୍ରିଜ୍ରେ ରଖିପାରିବେ। ଏମିତି ଆପଣ ଆପଣଙ୍କ ହିସାବରେ 10 ଦିନ ରଖିପାରନ୍ତି, 15 ଦିନ ରଖିପାରନ୍ତି, ବା ମାସେ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଏଇଠି ଯଦି ଚାହିଁବେ ଆପଣ ଏ କ୍ଷୀରକୁ ପୁରା ଥଣ୍ଡା ହେଲା ପରେ ଫ୍ରିଜ୍ରେ 15-20 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ତାପରେ ଏ କ୍ରିମ୍ଟା ନା ବହୁତ ମୋଟା ଆକାରରେ ବସିଯାଇଥାଏ, ସେଇ କ୍ରିମ୍କୁ ମଧ୍ୟ ବାହାର କରିକି ଏମିତି ଷ୍ଟୋର୍ କରିକି ରଖିପାରିବେ। କିନ୍ତୁ ସେଇ ଯେଉଁ ମୋଟା କ୍ରିମ୍କୁ ଆମେ ବାହାର କରିଦେବା ଦ୍ୱାରା କ୍ଷୀରରେ ଆଉ କିଛି ବି ରହିନଥାଏ, ତେଣୁ ଆମେ କ୍ଷୀର କ'ଣ ପାଇଁ ଆଉ ଖାଇବା। ତେଣୁ ଏମିତି ପତଳା କ୍ରିମ୍ ବାହାର କରିବା ଦ୍ୱାରା କ୍ଷୀରରେ ମଧ୍ୟ କିଛି ଘିଅ ଅଂଶ ରହିଥାଏ, ଯାହାକି ଆମ ଦେହକୁ ଯାଇଥାଏ ଆଉ ଏପଟେ ଆମର ଘିଅ ବି ହୋଇଯାଇଥାଏ। ଏଇଭଳି ଭାବରେ 15 ଦିନର କ୍ରିମ୍କୁ ମୁଁ ଏମିତି ଷ୍ଟୋର୍ କରିକି ଫ୍ରିଜ୍ରେ ରଖିଥିଲି। ଆଉ ୟାକୁ ପ୍ରଥମେ ଆମେ ଗୋଟେ ମିକ୍ସର ଜାର୍ରେ ନେବା, ସେଥିରେ 7-8ଟି ଆଇସ୍କ୍ୟୁବ୍ ପକେଇବା, ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ପ୍ରଥମେ ଗ୍ରାଇଣ୍ଡ କଲା ପରେ ଦେଖିବେ ଯଦି ପାଣି କମ୍ ଲାଗିଲା ତାହେଲେ ଆଉ ଟିକେ ପାଣି ଦେଇକି ମଧ୍ୟ ସେଥିରେ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ ବର୍ତ୍ତମାନ ମୋର ଗ୍ରାଇଣ୍ଡ ହୋଇଯାଇଛି ଆଉ ଲୁହୁଣୀ ଗୁଡ଼ିକ କେମିତି ବଢ଼ିଆ ଭାବରେ ବାହାରି ଯାଇଛି ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ କେତେ ଲହୁଣୀ ମୋର ବାହାରିଛି, ମାତ୍ର 15 ଦିନ ମୁଁ କ୍ରିମ୍ ରଖିଛି ଆଉ ପତଳା କ୍ରିମ୍କୁ ହିଁ ରଖିଥିଲି। ଦେଖନ୍ତୁ କେତେ ଲହୁଣୀ ବାହାରିଛି। ଏଇ ଲହୁଣୀକୁ ହାତ ସାହାଯ୍ୟରେ ଗୋଟେ ଜାଗାକୁ ଆମେ ବାହାର କରିନେବା ଯେଉଁଥିରେ ଆମେ ଘିଅ କରିବା। ଆଉ ଏଇ ଲହୁଣୀକୁ କୌଣସି ଗୋଟେ ଛଣା ସାହାଯ୍ୟରେ ମଧ୍ୟ ବାହାର କରିପାରିବେ। ଦେଖନ୍ତୁ ଏଇଭଳି ଭାବରେ ଆମେ ସବୁ ଲହୁଣୀ ଗୁଡ଼ିକୁ ବାହାର କରିନେବା। ଏମିତି ଯଦି ଆପଣ ପ୍ୟାକେଟ୍ କ୍ଷୀରରୁ କରିବାକୁ ଚାହୁଁଛନ୍ତି ତାହେଲେ ଫୁଲ୍ କ୍ରିମ୍ ବାଲା ପ୍ୟାକେଟ୍ କ୍ଷୀର ନେଲେ ସେଥିରୁ ମଧ୍ୟ ଏମିତି କ୍ରିମ୍ ବାହାର କରିକି ନେଇକି କରିପାରିବେ। ଏଇ ଲହୁଣୀକୁ ଲୋ ଫ୍ଲେମ୍ରେ ଏମିତି ଫୁଟେଇ ନେବା ଆଉ ଏହାକୁ ଟିକେ ଘିଅ ବାହାରିବା ପାଇଁ ସମୟ ଲାଗିଥାଏ, ତେଣୁ ଭଲସେ ଫୁଟେଇ ନେବା ଆଉ ମଝିରେ ମଝିରେ ଏମିତି ଗୋଳେଇବା, ବିଲକୁଲ ବି ଛାଡ଼ିବାନି। ଗୋଳେଇବା ଦ୍ୱାରା ଆମର ତଳେ କ୍ରିମ୍ ଗୁଡ଼ାକ ବସିନଥାଏ, ଏହାଦ୍ୱାରା ଜାଗାଟି ଆମର ପୋଡ଼ିନଥାଏ ଆଉ ସଫା କଲାବେଳେ ମଧ୍ୟ ଆମକୁ ସହଜ ହୋଇଥାଏ। ତେଣୁ ଘିଅ ଯେପର୍ଯ୍ୟନ୍ତ ଉପରକୁ ନ ଉଠିଛି ସେ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇ ଚାଲିବା। ଆଉ ଘିଅ ବାହାରିଗଲା ପରେ ତଳେ ଯେଉଁ କରୁଆ ଆମର ବସିଥାଏ ନା, ସେଥିରେ ଆପଣ ଚୁଡ଼ାକି ମୁଢ଼ି ପକେଇକି ମଧ୍ୟ ଖାଇପାରିବେ, ବହୁତ ଭଲ ବି ଲାଗିଥାଏ। କ୍ରିମ୍ର କଲର୍ ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଦେଖା ହେଇଛି ସେ ପର୍ଯ୍ୟନ୍ତ ଏମିତି ଏହାକୁ ଆମେ ଫୁଟେଇବା। ଦେଖନ୍ତୁ ଘିଅ କେମିତି ଆମର ବାହାରିଗଲାଣି। ଏମିତି ଫୁଟେଇ ଚାଲିବା ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଆମର ସେ କରୁଆ ବ୍ରାଉନ୍ କଲର୍ ନ ହୋଇଛି। ଦେଖନ୍ତୁ ଆମର ହୋଇଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ତାପରେ ନା ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ ହୋଇଥାଏ। ଦେଖନ୍ତୁ ଆମର ଘିଅ କେମିତି ବାହାରି ଯାଇଛି ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ଆଉ କରୁଆରୁ ଘିଅ କେମିତି ଅଲଗା ହୋଇଯାଇଛି ଦେଖନ୍ତୁ, ମୁଁ ବିନା ଛଣାରେ ଗୋଟେ ଜାଗାକୁ ବାହାର କରି ନେଉଛି ଆଉ ତାର କଲର୍ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି।
आउ जेतिके मु क्रीम रखिथिली बा 15 दिन रा जो क्रीम रखिथिली सेथुरु मोर 250 ग्राम घी बाहरी देखंतु केते घी बाहरी एभले भाबरे आपण मध्ये घरे घी बाहर करि परिबे। आउ ए घी को आपण कोनोसी गोटे काचो जार रे स्टोर करिके रखि परिबे, बहुत दिन पर्यंत रहि थाए, किछि खराब होइ न थाए। एमिति घरे घी करिके कोनोसी पूजा पर्व रे मध्ये लगे परिबे। रहुछि नमस्कार।